ପୁଅକୁ ରକ୍ଷା କରିପାରିଲାନି ମାଆର ପଣତ। ଉଭୟଙ୍କୁ ମାରି ଘର ଭିତରେ ଜାଳିଦେଲା ଡାକ୍ତର। ଏହି ମାଆ ଓ ପୁଅକୁ ଡାକ୍ତର ମାରିଦେଇ ଜାଳି ଦେଇଛି। ଆଉ ସେଇ ଘରେ ମାଆ ପୁଅ ଏକାଠି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଯେତେବେଳେ ଡାକ୍ତର ମାଆ ପୁଅକୁ ଜିଅନ୍ତା ପୋଡ଼ି ଦେଇଥିଲା, ସେତେବେଳେ ଏହି କଅଁଳ ଛୁଆଟା ମାଆ କୋଳରେ ଥିଲା, ଆଉ ମାଆକୁ ଜାବୁଡ଼ି ଧରିଥିଲା। ମାଆ ମଧ୍ୟ ଅନେକ ଚେଷ୍ଟା କରିଥିଲା ପୁଅକୁ ବଞ୍ଚାଇବା ପାଇଁ, ଆଉ ତା ପଣତରେ ପୁଅକୁ ଘୋଡ଼ାଇ ଦେଇଥିଲା। ହେଲେ ଏ ଅମାନିଆ ନିଆଁଟା ମାଆ ପୁଅକୁ ଜାଳି ଦେଇଥିଲା। ଘର ସାରା ଯୁଆଡ଼େ ଦେଖିବ ନିଆଁ, ଆଉ ସେଇ ନିଆଁରେ ଏଇ ମାଆ ପୁଅ ଏକାଠି ଜଳି ପାଉଁଶ ହୋଇଗଲେ। ହଁ ଆଜ୍ଞା, ଏଇ ଡାକ୍ତର ମାଆ ପୁଅକୁ ଜାଳି ଦେଇଛି। ସୂଚନା ମୁତାବକ, ଏ ମହିଳାଙ୍କ ନାଁ ହେଉଛି ଦୀପା, ଆଉ ଏ ଡାକ୍ତରଙ୍କ ନାଁ ହେଉଛି ସୁଦୀପ। ଉଭୟ ଗୋଟିଏ କ୍ଲିନିକରେ କାମ କରନ୍ତି। ଦୀପା ରିସେପସନ୍ କାଉଣ୍ଟରରେ ବସନ୍ତି। ଡାକ୍ତର ତାଙ୍କୁ ଭଲ ପାଇ ବସିଲେ। ଦୀପା ବି ମଧ୍ୟ ଡାକ୍ତର ବାବୁଙ୍କୁ ଭଲ ପାଇଲେ। ଯେତେବେଳେ ଡାକ୍ତରଙ୍କ ସ୍ତ୍ରୀ ଏକଥା ଜାଣିବାକୁ ପାଇଲେ, ଘରେ କଳହ ଲାଗି ରହିଲା। ଡାକ୍ତର ଓ ଡାକ୍ତରାଣୀଙ୍କ ସ୍ତ୍ରୀ ଉଭୟ ଦୀପା ଓ ତାଙ୍କ 6 ବର୍ଷର ପୁଅକୁ ଘର ଭିତରେ ତାଲା ପକାଇ ଜୀବନ୍ତ ମାରିଦେଲେ। ତାପରେ ଏହି ଡାକ୍ତର ଓ ତାଙ୍କ ସ୍ତ୍ରୀକୁ ପୋଲିସ ଗିରଫ କରିଥିଲା। ସ୍ୱାମୀ ସ୍ତ୍ରୀ ଯେତେବେଳେ ଜେଲରୁ ଫେରିଲେ, ଦୀପାଙ୍କ ଭାଇ ପ୍ରତିଶୋଧ ପାଇଁ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ରାସ୍ତା ମଝିରେ ଗୁଳି କରିଦେଲେ। ଦୀପା ଭାଇଙ୍କୁ ପୋଲିସ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ରାଜସ୍ଥାନର ଭରତପୁର ଅଞ୍ଚଳରେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।